ମୋ ନାଁ ପ୍ରକାଶ, ବୟସ 27। ଏହି କାହାଣୀ ଗତ 2 ବର୍ଷ ତଳର। ମୋର ବଡ଼ ବାପାଙ୍କ ପୁଅ ବାହାଘର ହେଲା। ଭାଉଜ ଘରକୁ ଆସିଲେ। ଭାଉଜଙ୍କ ନାଁ ସୀମା। ଭାଇ ଟିକେ ମାଇଜିଆ ପ୍ରକୃତିର, ତେଣୁ ତାଙ୍କର ଚତୁର୍ଥୀ କେମିତି ହେଲା ତା ପରଦିନ ମୁଁ ଭାଉଜଙ୍କୁ ପଚାରିବାକୁ ଗଲି। ଭାଉଜ କହିଲେ, ତୁମ ଭାଇ କେଉଁ କାମକୁ ନୁହନ୍ତି। ମୁଁ ଜାଣିଗଲି ଭାଇ କିଛି କରିପାରି ନଥିବ। ମୁଁ ଭାଉଜକୁ ପଟେଇବାକୁ ଲାଗିଲି। କେମିତି ପଟେଇବି? ଭାଇ ଦିନେ ପରିବା ବେପାର କରିବାକୁ ମାର୍କେଟ ଯାଇଥାନ୍ତି। ମୁଁ ବଡ଼ ମା'କୁ ସେତେବେଳେ ଦେଖା ଯାଏ ନାହିଁ କି ଶୁଣାଯାଏ ନାହିଁ। ଏମିତି କିଛି ଦିନ ଗଲା ପରେ ଭାଉଜଙ୍କ ବାପ ଘରେ କ'ଣ କାମ ପଡ଼ିଲା। ମୋତେ ଭାଇ କହିଲେ ଭାଉଜକୁ ଟିକେ ବାଇକରେ ନେଇଯିବା ପାଇଁ। ମୁଁ ତ ସୁଯୋଗ ଖୋଜୁଥିଲି କେମିତି ଗେଇବି ବୋଲି। ବାଇକରେ ଗଲୁ। ତାଙ୍କ ବାପା ଘର ପାଖାପାଖି 30 କିଲୋମିଟର ହେବ। ଭାଉଜ ମୋତେ ଲାଗିକି ବସିଥାନ୍ତି। ତାଙ୍କ ଦୁଧ ଦୁଇଟାଙ୍କ ମୋ ପିଠିରେ ବାଜି ଯାଉଥାଏ। ମୋର ବାଣ୍ଡ ପୁରା ଠିଆ ହୋଇଗଲାଣି। କିଛି ସମୟ କିଛି ଉପାୟ ନ ପାଇ ଗାଡ଼ି ଚଲାଉଥାଏ। ତାଙ୍କ ବାପା ଘରେ ପହଞ୍ଚିଲୁ। ତାଙ୍କ ଘରେ ତାଙ୍କ ମା' ଭାଉଜ ଥିଲେ। ଭାଉଜଙ୍କ ଭାଇ ବାହାରେ ଚାକିରି କରନ୍ତି, ତେଣୁ ସେ ଘରେ ନଥିଲେ। ତାପରେ ଖିଆପିଆ ସାରିଲା ପରେ ମୁଁ ଟିକେ ତାଙ୍କ ଗାଁ ମାର୍କେଟ ଆଡ଼େ ବୁଲିବାକୁ ଗଲି। ସନ୍ଧ୍ୟା ହେଲା, ଘରକୁ ଫେରିଲି। ପ୍ରକୃତରେ ସୀମା ଭାଉଜ ତାଙ୍କ ସାଙ୍ଗ ବାହାରକୁ ଯାଇଥିଲେ। ମୁଁ ତାଙ୍କ ଘରେ। ଭାଉଜ କହିଲେ, ତୁମେ ଖାଇକି ଶୋଇପଡ଼, ମୁଁ ବାହାରକୁ ଯିବି, ଆଉ ସେଠି ବାହାଘର ଦେଖିବି। ମୁଁ ଭାବିଲି ଗେହିବି ବୋଲି ଏତେ ଦୂର ବସେଇ ଆଣିଲି, କିନ୍ତୁ ସବୁ ବେକାର ହେଲା। ମୁଁ ମନ ମାରିକି ଶୋଇଲି। ପ୍ରାୟ 4ଟା ବେଳକୁ ମୋର ନିଦ ଭାଙ୍ଗିଲା। ଦେଖିଲି ସୀମା ଭାଉଜ ମୋ ପାଖରେ ଶୋଇଛନ୍ତି। ସେ ପୁରା ନିଦେରେ ଶୋଇଛନ୍ତି। ତାଙ୍କର ଶାଢ଼ୀ ଆଣ୍ଠୁ ଉପରକୁ ଉଠିଯାଇଛି। ଛାତି ଉପରୁ ଲୁଗା ବି ଖସିଯାଇଛି। ମୁଁ ଏହା ଦେଖି ଆଉ ସମ୍ଭାଳି ପାରିଲି ନାହିଁ। ଭାଉଜଙ୍କର ବଡ଼ ବଡ଼ ଦୁଧ। ତାଙ୍କ ନିଶ୍ୱାସ ନେଲା ବେଳକୁ ଯେମିତି ବ୍ଲାଉଜ ଫଟେଇ ବାହାରି ପଡ଼ିବ। ମୁଁ କ'ଣ କଲି ନା, ତାଙ୍କ ପେଟରେ ହାତ ପକେଇଲି। ଆସ୍ତେ ଆସ୍ତେ ଆଉଁସିଲି। ତାପରେ ସେ ତାଙ୍କ ଦୁଧ ଉପରେ ହାତ ହାଲକା ପକେଇ ଚିପିଲି। ତଥାପି ତାଙ୍କ ନିଦ ଭାଙ୍ଗୁନଥାଏ। ଧୀରେ ଧୀରେ ତାଙ୍କ ବ୍ଲାଉଜ ବଟମ୍ ଖୋଲିଲି। ଭିତରେ ବ୍ରା ଥିଲା। ବ୍ରା ଉପରେ ଚିପିଲି। ଭାଉଜ ଟିକେ ହଲଚଲ ହେଲେ ଓ ପୁଣି ଶୋଇଗଲେ। ଏଥର ତାଙ୍କ ଚିକଣା ଜଙ୍ଘ ଆଡ଼କୁ ଆଉଁସି ଆଣିଲି। ଜଙ୍ଘକୁ କିସ୍ ବି କରି ତାଙ୍କ ଲୁଗାକୁ ପୁରା ଅଣ୍ଟା ଯାଏ ଟେକିଦେଲି। ଭିତରେ ପ୍ୟାଣ୍ଟି ପିନ୍ଧିଛନ୍ତି। ପ୍ୟାଣ୍ଟିକୁ ଟିକେ ପେଟ ପଟୁ ତଳକୁ ଟାଣିଲି। ତଥାପି ଭାଉଜ ଉଠୁନାହାନ୍ତି। ମୁଁ ଚିନ୍ତା କଲି, ଭାଉଜ ଜାଣିକି ସେମିତି ଅଭିନୟ କରୁଛନ୍ତି ନା ଆଉ କିଛି। ତାପରେ ମୁଁ ତାଙ୍କ କାନ ପାଖରେ କହିଲି, କ'ଣ ପୁରା ନିଦରେ ଶୋଇଛ ନା କ'ଣ କିଛି ଜାଣିପାରୁନ? ଭାଉଜ କହିଲେ, ମୋ ଦେହ ହାତ ପୁରା ବିନ୍ଧୁଛି ତ, ସେଥିପାଇଁ ନିଦ ଶୋଇପଡ଼ିଲି। ମୁଁ କହିଲି, ଟିକେ ଘଷିଦେବି କି? ଭାଉଜ କହିଲେ, ଭଲ କଥା। ମୁଁ ପ୍ରଥମେ ତାଙ୍କୁ କହିଲି, ପିଠି ଦେଖାଅ। ସେ ଉପରକୁ ପିଠି କରି ଶୋଇଲେ। ମୁଁ ତାଙ୍କ ବେକ ପାଖରୁ ଆରମ୍ଭ କରି ବ୍ରା ପର୍ଯ୍ୟନ୍ତ ଆସିଲି। ମୁଁ କହିଲି, ଭାଉଜ ତୁମ ବ୍ରାଟା ଖୋଲ। ସେ କହିଲେ, ତୁମେ ହୁକ୍ଟା ଖୋଲିଦିଅ। ମୁଁ ହୁକ୍ଟା ଖୋଲି ତାଙ୍କ ପିଠକୁ ଘଷିଲି। ତାପରେ ତାଙ୍କ ଗାଣ୍ଡି ଆଡ଼କୁ ଘଷିଲି ଚିପିଲି ଅଧିକା। ତାପରେ ତାଙ୍କୁ ଓଲଟାଇ ଦେଲି। ତାଙ୍କ ଗୋଡ଼ ପଟୁ ଘଷି ଜଙ୍ଘକୁ ଖୁବ୍ ଚିପିଲି। ଭାଉଜ କହିଲେ, ବଢ଼ିଆ ମାଲିସ କରି ଜାଣିଛ ତ? ମୁଁ କହିଲି, ଆହୁରି ମାଲିସ ଜାଣିଛି। ଭାଉଜ କହିଲେ, ଡେରି କର ନାହିଁ, ଆରମ୍ଭ କର। ମୁଁ ଆସ୍ତେ କରି ତାଙ୍କ ପ୍ୟାଣ୍ଟି ଉପରେ ବିଆକୁ ଘଷିଲି। ଭାଉଜ ଖାଲି ଭିଡ଼ି ମୋଡ଼ି ହେଲେ। ମୁଁ କହିଲି, ଭାଉଜ ପ୍ୟାଣ୍ଟି କ'ଣ ଓଦା? ସେ କହିଲେ, ନା ମ, ପରିସ୍ରା ଲାଗିଥିବ। ମୁଁ କହିଲି, ତୁମ ପ୍ୟାଣ୍ଟିଟା ଖୋଲିଦିଅ ଯେ ଭଲରେ ମାଲିସ କରିଦେବି। ଭାଉଜ ପ୍ୟାଣ୍ଟିଟା ସହିତ ପୁରା ଲୁଗାପଟା ଖୋଲିଦେଲେ। ମୁଁ ତାଙ୍କ ଲଙ୍ଗଳା ଦେହ ଦେଖି ଆଉ ସମ୍ଭାଳି ପାରିଲି ନାହିଁ। ମୁଁ ତାଙ୍କ ସୁନ୍ଦରିଆ ଦୁଧକୁ ଦେଖୁଥାଏ, ଆଉ ତାଙ୍କ ବିଆରେ ଅଳ୍ପ କଳା ବାଳ ଥିଲା। ଭାରି ଚିକଣିଆ ବିଆ ଦେଖାଯାଉଥାଏ, ଯେମିତି ପାଉରୁଟି ଭଳିଆ ଫୁଲିକି ଥାଏ। ଭାଉଜ ଆଖି ବନ୍ଦ କରିଦେଇଥାନ୍ତି। ସେ ଟିକେ ପରେ ଆଖି ଖୋଲିଲେ। ଦେଖିଲେ ମୁଁ ତାଙ୍କ ଦେହକୁ ପୁରା ଦେଖୁଛି। ସେ କହିଲେ, କେବେ ମାଇକିନିଆଙ୍କ ଲଙ୍ଗଳା ଦେହ ଦେଖିନ କି? ମୁଁ କହିଲି, ତମେ କେବେ ଦେଖେଇଲ ଯେ ମୁଁ ଆଉ ଦେଖିଥାନ୍ତି। ଭାଉଜ କହିଲେ, ସେମିତି ଦେଖୁଥିବ ନା କିଛି କରିବ? ମୁଁ କହିଲି, ପରମିଶନ ଦିଅ। ଭାଉଜ ହସିଲେ, କହିଲେ, ତୁମ ସାମ୍ନାରେ ଜଣେ ମାଇକିନା ଲଙ୍ଗଳା ହୋଇ ଶୋଇଛି, ତୁମେ ପରମିଶନ ମାଗୁଛ? ତୁମେ କ'ଣ ତୁମ ଭାଇ ଭଳିଆ କି? ମୋତେ ଟିକେ ରାଗ ଲାଗିଲା। ମୁଁ ସାଙ୍ଗେ ଭାଉଜଙ୍କ ଉପରକୁ ଚଢ଼ିଯାଇ ତାଙ୍କ ମୁହଁଠୁ କିସ୍ ଦେବା ଆରମ୍ଭ କଲି। ଭାଉଜ ମଧ୍ୟ ମୋତେ କିସ୍ କଲେ।
ତାଙ୍କୁ କିସ୍ କରିବା ସହିତ ଦୁଧକୁ ଚିପିଲି। ଗୋଟେ ହାତରେ ଦୁଧ ଚିପୁଥିଲି, ଆଉ ଗୋଟେ ହାତରେ ତାଙ୍କ ବିଆ ଭିତରେ ଗୋଟେ ଆଙ୍ଗୁଠି ପୁରେଇ ଦେଇ ସେଠିକି ରଗଡ଼ିଲି। ଭାଉଜ ଖାଲି ଓ ଆ ହେଉଥାନ୍ତି। ମୁଁ ତାଙ୍କୁ ଆଉ ଟିକେ ଗରମ କରିବା ପାଇଁ ତାଙ୍କ ବିଆକୁ ଚୁମା ଦେଲି ଆଉ ଚୁଚୁମିଲି। ଏଇ ବିଆ ଚୁଚୁମିଲାରୁ ତାଙ୍କୁ ବୋଧେ ଭଲ ଲାଗିଲା, ଆଉ ତାଙ୍କ ବିଆରୁ ମେଞ୍ଚେ ପାଣି ବାହାରିଗଲା। ମୁଁ ସେତକ ଚାଟିଦେଲି। ଭାଉଜ କହିଲେ, ତୁମେ ଭଲ ବିଆ ଖାଉଛ, ମୁଁ ତୁମ ବାଣ୍ଡ ଖାଇବି କି? ମୁଁ ସଙ୍ଗେ ସଙ୍ଗେ ବାଣ୍ଡକୁ କାଢ଼ି ଦେଖାଇଦେଲି। ମୋ ବାଣ୍ଡ ଦେଖି କହିଲେ, ରେ ତୁମର ତ ଏତେ ମୋଟା ଲମ୍ବା, କେମିତି କଲ? ମୁଁ କହିଲି, ତୁମକୁ ସବୁଦିନେ ଭାବିକି ମୁଠି ମାରି ଏମିତି ବଡ଼ କରିଛି। ଭାଉଜ କହିଲେ, ତୁମେ ମୋତେ ଭାବି ଆଉ କ'ଣ ସବୁ କରିବାକୁ ଇଚ୍ଛା ହୁଏ? ମୁଁ କହିଲି, କେମିତି ତୁମେ ଏକ ବିଶାଳ ଦୁଧକୁ ଚିପିବି ଆଉ କେମିତି ଗେଇବି, ଏମିତି ସବୁ ଭାବେ। ଭାଉଜ କହିଲେ, କାହିଁ ମୋତେ ତ କେବେ କହିନ? ମୁଁ କହିଲି, ତୁମେ ବାହା ହେଇଛ, ଭାଇ ପାଖରୁ ଘିଅ ଖାଉଥିବ। ଭାଉଜ କହିଲେ, ତୁମ ଭାଇଙ୍କର ତ ତୁମଠାରୁ ଅତି ଛୋଟ, ବେଶୀ 5 ମିନିଟରେ ତାଙ୍କର ବାହାରିଯାଏ। ମୁଁ କଷ୍ଟରେ ରହୁଛି, ମୁଁ ତୁମ ଭଳିକା ବାଣ୍ଡ ଚାହୁଁଥିଲି। ତାପରେ ଭାଉଜ ମୋ ବାଣ୍ଡକୁ ଆଇସ୍କ୍ରିମ୍ ଭଳିଆ ଚାଟିଲେ। ମୋର ବାଣ୍ଡ ଆହୁରି ଟାଣ ହୋଇଗଲା। ମୁଁ କହିଲି, ଭାଉଜ ମୋର ବାହାରିଯିବ ନା କ'ଣ? ସେ କହିଲେ, ମୁଁ ସବୁ ଖାଇଦେବି। ମୋର ସବୁତକ ରସ ସେ ଖାଇଦେଲେ। ମୋ ବାଣ୍ଡ ନରମ ଗଲା। ଭାଉଜ କହିଲେ, ଏବେ ମେନ୍ କାମ କେମିତି କରିବ? ମୁଁ ଏଥର ପୁରା ଲଙ୍ଗଳା ହୋଇଗଲି। ଭାଉଜଙ୍କ ଉପରେ ଶୋଇଗଲି। ଦୁଇଟି ଲଙ୍ଗଳା ଦେହ ଏକାଠି ହୋଇଗଲା। ମୁଁ ପୁଣି ତାଙ୍କ ଦେହ ଦୁଧ ବିଆକୁ ଚାଟିଲି। ଏଥର ଭାଉଜଙ୍କ ହାତରେ ମୋ ବାଣ୍ଡକୁ ଧରି ତଳ ଉପର କଲେ। ମୋତେ ମଧ୍ୟ ମଜା ଲାଗିଲା, ଆଉ ବାଣ୍ଡ ପୁଣି ରଡ଼ ଭଳି ଟାଣ ହୋଇଗଲା। ଭାଉଜ କହିଲେ, ଏଥର ମୁଁ ବିଆରେ ପୁରା ଆଉ ରହିହେବ ନାହିଁ। ମୁଁ ଆସ୍ତେକି ତାଙ୍କ ବିଆ ଲଗେଇ ଘଷିଲି, ଯେମିତିକି ଭାଉଜ ଆଉ ଟିକେ ଗରମ ହେବେ। ଭାଉଜ ମୋତେ କହିଲେ, ଜଲ୍ଦି ପୁରାଅ। ମୁଁ ଗୋଟେ ଧକ୍କା ମାରିଲି ଯେ ବାଣ୍ଡ ଅଳ୍ପ ବିଆ ଭିତରୁ ଗଲା। ଭାଉଜ ଜୋରରେ ଚିଲେଇଲେ। ମୁଁ ତାଙ୍କ ପାଟିକୁ ମୋ ପାଟିରେ ଚାପି ଧରି ଯେମିତି ପାଟି କରିପାରିବେ ନାହିଁ ସେମିତି ଧରିଲି, କାହିଁକିନା ତାଙ୍କ ପାଖ ଘରେ ତାଙ୍କ ଭାଉଜ ଶୋଇଛନ୍ତି, ନହେଲେ ସେ ଜାଣିଦେବେ। ଏଥର ଆଉ ଗୋଟେ ଧକ୍କା ମାରିଲି ଯେ ବାଣ୍ଡ ପୁରା ଭିତରକୁ ଗଳିଗଲା। ଭାଉଜଙ୍କ ବିଆ ଟାଇଟ୍ ଥିଲା। ମୋ ମୁଷଳ ବାଣ୍ଡକୁ ସମ୍ଭାଳି ନ ପାରି ପାଣି ଛାଡ଼ିଦେଲେ। ସେଇ ପାଣିରେ ବିଆ ଟିକେ ଲାଳୁଆ ହୋଇଗଲା। ବାଣ୍ଡ ଏଥର ଆରାମରେ ଭିତର ବାହାର ହେଲା। ଭାଉଜକୁ ମଜା ଲାଗିଲା। ମୋତେ ଭାଉଜ ଭିଡ଼ି ଧରି ତାଙ୍କ ଅଣ୍ଟାକୁ ମୋ ଆଡ଼କୁ ଠେଲି ଠେଲି ଗେଇ ହେଲେ। ସେତେବେଳକୁ ଭାଉଜ ଆଉ ଥରେ ପାଣି ଛାଡ଼ି ସାରିଲେଣି। ଲାଗୁଛି କି? ସେ କହିଲେ, କାଟିଲେ ବି ମଜା ଲାଗୁଛି। ଏଥର ଭଲରେ ଧକ୍କା ମାର, ଆଉ ଅଟକିବ ନାହିଁ। ମୁଁ ଏଥର ଭଲ ଭାବେ ଧକ୍କା ମାରିଲି। 15 ମିନିଟ୍ ଗେଇଲା ପରେ ମୋର ବାହାରିବାକୁ ହେଲା। ମୁଁ ପଚାରିଲି, କେଉଁଠି ଛାଡ଼ିବି? ସେ କହିଲେ, ଭିତରେ ଛାଡ଼, ବିଆ ମୋର ଥଣ୍ଡା ହେଇଯାଉ। ମୁଁ ସବୁତକ ବୀଜ ଭାଉଜ ବିଆ ଭିତରେ ଛାଡ଼ିଦେଇ ଯେମିତି ଲଙ୍ଗଳା ହୋଇ ଶୋଇଥିଲୁ ସେମିତି ଶୋଇପଡ଼ିଲୁ। ଭାଉଜ କହିଲେ, ମୋ ବାହାଘର ପରଠାରୁ ଏମିତି ଗହଣା ଖାଇନଥିଲି। ମନ ପୁରା ଶାନ୍ତି ହୋଇଗଲା। ସେତେବେଳକୁ ପୁରା ସକାଳ ହୋଇଗଲାଣି। ତାଙ୍କ ଭାଉଜ କେବେଠୁ ଉଠିସାରି ଆମ ଗହଣା ଦେଖୁଛନ୍ତି ଆମକୁ ଆଉ ଜଣା ନାହିଁ। ଭାଉଜ ଲୁଗାପଟା ପିନ୍ଧି ବାହାରକୁ ଗଲେ। ମୁଁ ଟିକେ ଲେଟ୍ରେ ଉଠିଲା ପରେ ବାହାରକୁ ଗଲି, ଦେଖିଲି ନଣନ୍ଦ ଭାଉଜ ବସି କ'ଣ କଥା ହେଉଛନ୍ତି। ମୋ ଆଡ଼େ ବି ଚାହିଁ ହସୁଛନ୍ତି। ମୁଁ କିଛି ନ ଜାଣିଲା ଭଳି ବାଥରୁମ୍କୁ ପଳେଇଲି। ବାଥରୁମ୍ରେ ଥାଇ ମୁଁ ତାଙ୍କ କଥା ଶୁଣୁଥାଏ। ତାଙ୍କ ଭାଉଜ କହୁଥାନ୍ତି, ସୀମା, ପ୍ରକାଶର କେତେ ବଡ଼ ବାଣ୍ଡ, କେମିତି ସମ୍ଭାଳି ପାରିଲ? ସୀମା ଭାଉଜ କହିଲେ, ତୁମର ଦରକାର କି? ତାଙ୍କ ଭାଉଜ କହିଲେ, ମୁଁ ତୁମ ଗହଣା ଦେଖି ମୋ ବିଆରୁ ବି ପାଣି ବାହାରିଗଲା। ସୀମା ଭାଉଜ କହିଲେ, ମୁଁ ବାହାନା କରି ଦ୍ୱିପହରେ ମୋ ସାଙ୍ଗ ଘରକୁ ଯିବି, ତମେ ପ୍ରକାଶକୁ ପଠେଇ ଘିଅ ଖାଅ। ମୁଁ ଭାବିଲି, ଯାହା ହେଉ, କେବେ ଗେଇବାକୁ ମିଳୁନଥିଲା, ଏବେ 2ଟା ବିଆ ମିଳିବ। ସୀମା ଭାଉଜକୁ ଗେଇବା ପାଇଁ ଭାଉଜ ଦେଖି ମଉକା ଦେଖିଥିଲେ ବୋଲି ମୋତେ ସୀମା ଭାଉଜ କହିଲେ କି ମୁଁ କହିଲି, ସେ ବାହାରକୁ କାହାକୁ କହିବେନି ତ? ସୀମା ଭାଉଜ କହିଲେ, ନା, ମୁଁ ତାକୁ ବୁଝେଇଦେବି, ତମେ ଚିନ୍ତା କରନି। ସୀମା ଭାଉଜ କହିଲେ, ତୁମ ବାଣ୍ଡ ଦେଖି ସିଏ ବି ପାଗଳ ହୋଇସାରିଲାଣି। ସେ ତୁମଠୁ ଗହଣା ମଜା ନେବାକୁ ଚାହୁଁଛି, ହେଲେ ତୁମକୁ କହିପାରୁନାହିଁ। ମୁଁ ମୋ ସାଙ୍ଗ ଘରକୁ ବୁଲିବାକୁ ଯିବି, ତୁମେ ତାକୁ ପଠେଇକି ଗେଇବ। ସୀମା ଭାଉଜ ତାଙ୍କ ଭାଉଜ ନାଁ ହେଉଛି ରୁବି। ରୁବିକୁ କହିଲେ କି, ମୁଁ ତୁମ ସାଙ୍ଗ ଘରକୁ ବୁଲିବାକୁ ଯାଉଛି, ଫେରିଲା ବେଳକୁ ସନ୍ଧ୍ୟା ହୋଇଯିବ। ଆଉ ତାକୁ ଇସାରାରେ କହିଦେଲେ ଯେ ପ୍ରକାଶ ଘରେ ଥାଆନ୍ତୁ, କ'ଣ ଦରକାର ପଡ଼ିବ।
ତାଙ୍କ ଭାଉଜଙ୍କ ବିଷୟରେ ସେ କହି ତାଙ୍କ ଫିଗର ପୁରା ମସ୍ତ, ବାହା ହୋଇ ଛୁଆ ହୋଇନାହିଁ ମାନେ ଦୁଧ ଗାଣ୍ଡି ପୁରା ମସ୍ତ ଦେଖାଯାଉଥାଏ। ସୀମା ଭାଉଜ ଗଲା ପରେ ରୁବି ଭାଉଜ ଗାଧୋଇବାକୁ ବାଥରୁମକୁ ଗଲେ। ମୋତେ କହିଲେ ମୁଁ ଗାଧୋଇ ସାରିଲା ପରେ ତୁମେ ଗାଧୋଇବ। କିଛି ସମୟ ପରେ ରୁବି ଭାଉଜ ବାଥରୁମ୍ ମୋତେ ଡାକିଲେ ଆଉ କହିଲେ ପ୍ରକାଶ ମୋର ଗୋଟେ କାମ କରିବ କି? ମୁଁ କହିଲି କ'ଣ କୁହ। ଭାଉଜ କହିଲେ କାଲି କେମିତି ତୁମେ ତୁମ ଭାଉଜର ଦେହ ମାଲିସ କରୁଥିଲ ମୋର ଟିକେ କରିଦେବ। ମୁଁ ନ ଜାଣିଲା ପରିକା କହିଲି କାଲି କେତେବେଳେ ନା ତ। ରୁବି ଭାଉଜ କହିଲେ ମୁଁ ପୁରା ସବୁ ଦେଖିଛି ଆଉ ନା କ'ଣ କହୁଛ। ଭାଉଜ ସେତେବେଳେ ତାଙ୍କ ଛାୟାକୁ ଦୁଧ ଉପରେ ବାନ୍ଧେଇକି ଗାଧୋଉଥିଲେ। ଛାୟା ତ ଓଦା ହୋଇକି ଦୁଧ ପୁରା କେତେ ବଡ଼ ଜଣାପଡ଼ୁଥିଲା। ମୋର ତାଙ୍କ ଦୁଧ ଦେଖି ମୋ ବାଣ୍ଡ ପୁରା ଟାଇଟ୍ ହୋଇଗଲାଣି। ମୋର ପିନ୍ଧିଥିବା ଟାୱେଲ ପୁରା ଉଠିକି ଥାଏ। ଭାଉଜ ଦେଖୁଥାନ୍ତି। ଭାଉଜ କହିଲେ ଆଗ ମୋ ଦେହ ସାବୁନ ଲଗେଇ ଘଷି ଦିଅ ପରେ ରୁମ୍ରେ ମାଲିସ କରିବ। ମୁଁ ହଁ କହି ତାଙ୍କ ପିଠିରେ ପାଣି ଢାଳି ସାବୁନ ମାରିଲି। ଏତେ ଚିକଣା ଯେ ମୋ ହାତଟା ଖସି ଯାଇ ତାଙ୍କ ଦୁଧରେ ବାଜୁଥାଏ। ମୁଁ କହିଲି ଭାଉଜ ତୁମ ଛାୟା ଯୋଗୁଁ ଭଲସେ ହେଉନାହିଁ। ଭାଉଜ କହିଲେ ତୁମେ ଛାୟା ଭିତରେ ହାତ ଭର୍ତ୍ତି କରିକି ଘଷ। ମୁଁ ଛାୟାର ଉପର ପଟରୁ ହାତ ପୂରେଇ ପିଠିରୁ ଦେଲି। ମୁଁ କହିଲି ଭାଉଜ ଏଠି ତ କେହି ନାହାନ୍ତି ଲାଜ କ'ଣ ମ। ଭାଉଜ ହସିଲେ ଓ ତାଙ୍କ ଛାୟା ଖୋଲି ପୁରା ଲଙ୍ଗଳା ହୋଇଗଲେ। ମୁଁ ପଛ ପାଖରୁ ତାଙ୍କ ଗାଣ୍ଡି ଦେଖି ପୁରା କଖାରୁ ଭଳିଆ ଦେଖାଯାଉଥାଏ। ମୁଁ ଆଉ ଘଷିବି କ'ଣ। ଭାଉଜକୁ ପଛପଟୁ ଭିଡ଼ି ଧରିଲି ଆଉ ତାଙ୍କ ଦୁଧ ଦୁଇଟାକୁ ଚିପିଲି। ତାପରେ ମୋ ପ୍ୟାଣ୍ଟ ଖୋଲି ପୁରା ଲଙ୍ଗଳା ହୋଇଗଲି। ଭାଉଜକୁ ବୁଲେଇ ଦେଇ ତାଙ୍କ ଓଠକୁ କିସ୍ କଲି। ପୁଣି ଦୁଇ ଦୁଧକୁ ଚିପିଲି। ଭାଉଜ ଦୁଧ ଜମାରୁ ଝୁଲି ନଥିଲା, ପୁରା ଟାଇଟ୍ ଆଉ ଗୋଲ ଥିଲା। ଭାଉଜ ମୋତେ ତାଙ୍କ ଆଡ଼କୁ ଟାଣି ନେଇ ମୋତେ କିସ୍ କଲେ। ମୋର ଠିଆ ବାଣ୍ଡ ତାଙ୍କ ଜଙ୍ଘ ସନ୍ଧିରେ ଗେଞ୍ଜି ହୋଇଯାଇଥାଏ। ମୁଁ ମୋର ଗୋଟେ ହାତକୁ ନେଇ ତାଙ୍କ ବିଆରେ ହାତ ମାରିଦେଲି। ବିଆ ପୁରା ବାଳରେ ଭର୍ତ୍ତି। ବିଆ ବି ଭଲରେ ଜଣା ପଡ଼ୁନଥାଏ ଏତେ ବାଳ ଯେ। ମୁଁ ପଚାରିଲି ଭାଉଜ ତୁମ ଦୁଧ କ'ଣ ଏତେ ଟାଇଟ୍ ଆଉ ବିଆରୁ ବାଳ ସଫା କରୁନ କି? ଭାଉଜ କହିଲେ ଦୁଧକୁ ଭଲ ଚିପା ପାଇନି ତ ଆଉ ଢିଲା ହେବ କେମିତି? ତୁମେ ଆଜି ଯେତେ ପାରୁଛ ଚିପିକି ଓହଳେଇ ଦିଅ। ମୁଁ କହିଲି ଭାଉଜ ତୁମେ ଭାଇଙ୍କ ରେଜରଟା ନେଇକି ଆସ, ମୁଁ ତୁମ ବିଆର ବାଳ ସବୁ ସଫା କରିଦେବି। ଭାଉଜ ରେଜର ନେଇକି ଆସିଲେ। ମୁଁ ତାଙ୍କୁ ବାଥରୁମ୍ କମୋଡ଼ ଉପରେ ଦୁଇ ଜଙ୍ଘକୁ ମେଲେଇ ରଖିଲି। ତାପରେ ବାଳ ସବୁ ସଫା କଲି। ଅଲଗା ଲୋକର ହାତ ବାଜି ଭାଉଜ ଖାଲି ଭିଡ଼ି ମୋଡ଼ି ହେଉଥାନ୍ତି। ମୁଁ ସିଧା ତାଙ୍କ ବିଆରେ ମୁହଁ ଲଗେଇ ଚାଟିବାକୁ ଲାଗିଲି। ଭାଉଜ ତାଙ୍କ ଦୁଇ ଜଙ୍ଘ ମଝିରେ ମୋ ବାଣ୍ଡକୁ ଚାପି ଧରି ଖାଲି ଆ ହେଉଥିଲେ, କାରଣ ଆଗରୁ କେବେ ଭାଇ ଏମିତି ତାଙ୍କ ବିଆ ଚାଟି ନାହାନ୍ତି। ଏମିତି କିଛି ସମୟ ପରେ ତାଙ୍କ ବିଆରୁ ମେଞ୍ଚାଏ ଲାଳ ସହ ପାଣି ବାହାରି ଆସିଲା। ମୁଁ ତାକୁ ସଫା କରିଦେଲି। ଭାଉଜ କହିଲେ ଚାଲ ଗାଧୋଇକି ଯିବା ତାପରେ ଯାହା କରିବା। ମୁଁ ଆଉ ଭାଉଜ ଏକା ସାଙ୍ଗରେ ଲଙ୍ଗଳା ହୋଇ ଦୁହେଁ ଦୁହିଁଙ୍କୁ ସାବୁନ ଲଗେଇଲୁ। ମୁଁ ତାଙ୍କ ବିଆକୁ ସାବୁନ ମାରି ସଫା କଲି। ସେ ମୋ ବାଣ୍ଡକୁ ସେମିତି ଧରିକି ବାଣ୍ଡ ପୁରା 90 ଡିଗ୍ରୀ ହୋଇଗଲା। ମୋ ବାଣ୍ଡକୁ ସାବୁନ ମାରି ସଫା କଲେ। ମୁଁ ଦେଖିଲି ଭାଉଜ ମୋ ବାଣ୍ଡକୁ ଗୋଟେ ଲୋଭନୀୟ ଦୃଷ୍ଟିରେ ଚାହୁଁଛନ୍ତି। ଭାଉଜ ବାଣ୍ଡକୁ ଗୋଟେ କିସ୍ ଦେଇ ବାଥରୁମରୁ ବାହାରି ଯେମିତି ଲଙ୍ଗଳା ହୋଇ ରୁମ୍କୁ ଗଲୁ। ମୁଁ ଭାଉଜକୁ କହିଲି ସୀମା ଭାଉଜ ତ ନାହାନ୍ତି, ସେ ଆସିବା ପର୍ଯ୍ୟନ୍ତ ଆମେ ଦୁହେଁ ଲଙ୍ଗଳା ହୋଇ ଶୋଇବା। ସେ ରାଜି ହୋଇ ଲଙ୍ଗଳା ହୋଇ ରୋଷେଇ କରିବାକୁ ଗଲେ। ସେ ରୋଷେଇ କରିବା ବେଳେ ମୁଁ ତାଙ୍କ ପଛପଟୁ ଯାଇ ଭିଡ଼ିକି ଦୁଧ ଚିପୁଥାଏ। ମୁଁ ତାଙ୍କ ବାଣ୍ଡ ଗାଣ୍ଡିରେ ଗେଇ ହେଉଥାଏ। ସେ କହିଲେ ଆଗ ମନ ଶାନ୍ତି ହେଉ ତାପରେ ରୋଷେଇ କରିବି। ଭାଉଜ କହିଲେ ତୁମ ବାଣ୍ଡ ଦେଖିଲା ଠାରୁ ମୋ ବିଆ ଗଲୁ ହେଲାଣି। ମୁଁ କହିଲି ବେଡ଼୍କୁ ଚାଲ। ବେଡ଼୍ରୁମ୍କୁ ଆସିଲା ବେଳକୁ ତାଙ୍କ ଗାଣ୍ଡି ଯାହା ଦେଖାଯାଉଥିଲା କ'ଣ କହିବି। ଖାଲି ଇଚ୍ଛା ହେଉଥିଲା ବିଆକୁ ଛାଡ଼ି ଆଗ ତାଙ୍କ ଗାଣ୍ଡିରେ ଗେଇ ଦିଅନ୍ତି। ଭାଉଜ ବେଡ଼୍ ଉପରେ ଦୁଇ ଗୋଡ଼କୁ ମେଲେଇ ଶୋଇଗଲେ। ମୁଁ ତାଙ୍କ ଉପରେ ଚଢ଼ିଯାଇ ତାଙ୍କ ଆଗ ମୁହଁର ବେକଠାରୁ ଆରମ୍ଭ କଲି ଓ ଦୁଧକୁ ଚୁଚୁମିଲି। ଆଉ ଗୋଟିଏ ଦୁଧକୁ ଅଟା ଦଳା ଭଳି ଦଳିଲି। ଭାଉଜ ଖାଲି କହୁଥାନ୍ତି ଆହୁରି ଜୋରରେ ଚିପ, ଆଉ ଜୋରରେ ଚିପ, ମୋ ଦୁଧକୁ ଚିପି ଚିପି ପୁରା ଖାଇଯାଅ। ତାପରେ ମୁଁ ଗୋଟେ ଆଙ୍ଗୁଠି ନେଇ ତାଙ୍କ ବିଆ ଭିତରେ ଆଗ ପଛ କଲି। ଭାଉଜ ମୋ ବାଣ୍ଡକୁ ଧରି ତଳ ଉପର କରୁଥାନ୍ତି। ଏତିକି ଭିତରେ ଭାଉଜ ପୁରା ଗରମ ହୋଇଗଲାଣି। ଭାଉଜ କହିଲେ ପ୍ରକାଶ ଆଉ ସମ୍ଭାଳି ହେଉନି, ତୁମେ ତୁମ ବାଣ୍ଡକୁ ମୋ ବିଆରେ ପୂରେଇ ଦିଅ। ମୁଁ ବାଣ୍ଡକୁ ତାଙ୍କ ବିଆ ମୁହଁକୁ ନେଇ ଗୋଟିଏ ଧକ୍କା ଦେଲି ଯେ ବାଣ୍ଡ ଅଳ୍ପ ବିଆରେ ପଶିଗଲା, କାରଣ ତାଙ୍କ ବିଆ ଗାତ ଠାରୁ ମୋ ବାଣ୍ଡ ବହୁତ ମୋଟା ଥିଲା। ମୁଁ କହିଲି ଭାଉଜ କାଟୁଛି କି? ଟିକେ ସୋରିଷ ତେଲ ଆଣିକି ମୋ ବାଣ୍ଡରେ ବୋଳି ଦିଅ ଆଉ ଟିକେ
ତାଙ୍କ ବିଆରେ ବି ମାରିଦିଅ। ତାପରେ ବିଆ ମୁହଁଟା ଖସଡ଼ା ହୋଇଗଲା, ଆଉ ବାଣ୍ଡ ବି ଠିକ୍ରେ ଗଲା। ମୁଁ ଧୀରେ ଧୀରେ ଗେଉଥାଏ। ଭାଉଜ କହିଲେ ଟିକେ ଜୋରରେ ଘିଅ, କାଲି ଯେମିତି ଭାଉଜକୁ ଗେଉଥିଲ। ମୁଁ ଟିକେ ଜୋରରେ ଘିଅଇଲି। ହଁ, ମୁଁ ସାଙ୍ଗେ ସାଙ୍ଗେ ସ୍ପିଡ଼ ବଢ଼େଇଦେଲି। 10 ମିନିଟ୍ ପରେ ତାଙ୍କ ବିଆରୁ ପାଣି ବାହାରିଲା। ତେଲ ଆଉ ବିଆ ରସ ମିଶିକି ବିଆ ଭିତରଟା ପୁରା ଫେଣ ହୋଇଗଲା। ମୋର ସେତେବେଳକୁ ବାହାରି ନଥାଏ। ଭାଉଜ କହିଲେ ତୁମର କ'ଣ ବାହାରୁନି କି? ମୁଁ କହିଲି ଏମିତି ବାହାରିବ ନାହିଁ। ତାପରେ ଭାଉଜକୁ ଖଟ ଉପରେ ଘୋଡ଼ି ପୋଜିସନରେ ରଖି ପଛପଟୁ ତାଙ୍କ ବିଆରେ ଗେଇଲି। ତାକୁ ଗେଉଥାଏ ଓ ତାଙ୍କ ପିଠି ଉପରେ ନଇଁ ପଡ଼ି ଯୁଦ୍ଧକୁ ଚିପୁଥାଏ। କେତେବେଳେ ଗାଣ୍ଡିକୁ ବି ଚିପି ଦେଉଥାଏ। ଭାଉଜ ତାଙ୍କ ଗାଣ୍ଡିକୁ ମୋ ଆଡ଼େ ଠେଲି ଠେଲିକି ଗେଉଥାନ୍ତି। ମୋତେ କହିଲେ ଏତେ ଦିନ ପରେ ଗେହଣା ମଜା ଆସିଲା। ପ୍ରାୟ 15 ମିନିଟ୍ ପରେ ଏକାବେଳେ ଦୁହେଁ ଝଡ଼ିକି ଗଲୁ। ଦୁହେଁ ହାଲିଆ ହୋଇ କୁଣ୍ଢା କୁଣ୍ଢି ହୋଇ ଶୋଇଗଲୁ। ଭାଉଜ କହିଲେ ତୁମେ ମଝିରେ ମଝିରେ ଆସିକି ମୋତେ ଏମିତି ଗେଉଥାଅ। ସେଇ ଦିନଠାରୁ ଯେବେ ବି ସୁଯୋଗ ମିଳେ ମୁଁ ଦୁଇ ଭାଉଜକୁ ଯାଇକି ଗେଇକିରି ଆସେ, ମନ ଶାନ୍ତି କରି ଆସେ। ବାସ୍, କାହାଣୀ ଶେଷ।